ମୁଁ ଶ୍ରୀ ନରୋତ୍ତମ ପାତ୍ର, ନାସିଗାଁ ଜିଲ୍ଲା କଳାହାଣ୍ଡି। ଗୁରୁଦିବସ ଉପଲକ୍ଷେ abhijan.com ୟୁଟ୍ୟୁବ ଚ୍ୟାନେଲ ପାଇଁ ମୋର ଏକ କବିତା ପଠନ କରିବାକୁ ଯାଉଛି। କବିତାର ଶୀର୍ଷକ ଗୁରୁ ମହିମା। ହେ ଗୁରୁ, ବ୍ରହ୍ମ ବିଷ୍ଣୁ ଶିବ ପରମ ବ୍ରହ୍ମ ନିରାକାର, ପିତାମାତା ବନ୍ଧୁ ତୁମେ, ସଖା ସହୋଦର, ଗତିମୁକ୍ତିଦାତା ତୁମେ, ତବ ବିନା ଅସାର ଜୀବନ, ଆସିସେ ତୁମର ହଟେ ଅଜ୍ଞାନ ତିମିର, ଯେତେ ଆପଦ ବିପଦ ସର୍ବକାର୍ଯ୍ୟ ହୁଅଇ ସମ୍ପନ୍ନ, ତୁମ ଆଶୀର୍ବାଦେ ଶିଷ୍ୟ ରତ୍ନାକର ଗର୍ଭେ ଦେଇ ଝାସ, ସାଉଁଟି ଆଣ ଇମୁକ୍ତ ଅଥଳ ଜଳରୁ, ତୁମ ଦୟା ହେଲେ ଲଙ୍ଘେ ଶପଥ ଜଳଧି, ତୁମ ଦୟା ହେଲେ ଲଙ୍ଘେ ଶପଥ ଜଳଧି, ଅସାଧ୍ୟ ପାରଇ ସାଧି ତୁମରି କୃପାରୁ, ଧ୍ୱଂସ କରି କୁରୁସେନା ତବ ପ୍ରିୟ ଶିଷ୍ୟ ସବ୍ୟସାଚୀ, ମହାଭାରତେ କୌରବେ ଦେଲେ ପରାଭବ, ଅଭିଳାଷ ଚରିତାର୍ଥେ ତବ ଅସ୍ପୃଶ୍ୟ ଶବର ଏକଲବ୍ୟ, ଗୁରୁଦକ୍ଷିଣାରେ ଛିନ୍ନ କରି ବୃଦ୍ଧାଙ୍ଗୁଳି ବଢ଼ାଇଲେ ତୁମରି ଗୌରବ, ତବା ଦେଶେ ଚନ୍ଦ୍ରଗୁପ୍ତ ଧ୍ୱଂସୀ ନନ୍ଦ ବଂଶ, ଇତିହାସ ରଚିଗଲେ ଗୁପ୍ତ ସାମ୍ରାଜ୍ୟ କରି ପ୍ରତିଷ୍ଠା, ଗୋବ୍ରାହ୍ମଣ ପ୍ରତିପାଳି ସ୍ୱରାଜ୍ୟ ସଂସ୍ଥାପି, ଛତ୍ରପତି ବୋଲାଇଲେ ମରାଠା ଶିବାଜୀ, ଏସବୁ ତ ତୁମ ପରାକାଷ୍ଠା, କାଳ ସଙ୍ଗେ କରିଣ ସଂଗ୍ରାମ ତବ ପ୍ରିୟ ଶିଷ୍ୟ ରାମକୃଷ୍ଣ, ଗୁରୁଦକ୍ଷିଣା ସ୍ୱରୂପେ ତବ ମୃତ ଶିଶୁପୁତ୍ର ଜୀବନ୍ତରେ ଆଣିଲେ ଫେରାଇ, ଅଖଣ୍ଡ ଭାରତ ସ୍ୱପ୍ନେ ବିଭୋର ସ୍ୱାମୀଜୀ, ଲଗାଇଲେ ଭାଇଚାରା ବିଶ୍ୱ ଦରବାରେ, ବୋଲାଇଲେ ସେ ବିଶ୍ୱ ବିଜୟୀ, ଉପମନ୍ୟୁ ଆରୁଣିଙ୍କ ପରି କେତେ ଶିଷ୍ୟ ଅତୀତରେ ତବ ବଢ଼ାଇଛନ୍ତି ଗାରିମା ଗୁରୁ ଭକ୍ତି ପଣେ, ଏ କଥାର ଇତିହାସ ସାକ୍ଷୀ, କିନ୍ତୁ ଆଜି କାହିଁ ଗୁରୁ ଶିଷ୍ୟ ପରମ୍ପରା, ଗୁରୁଭକ୍ତିହୀନ ଶିଷ୍ୟ ଚିହ୍ନେ ନା ଗୁରୁଙ୍କୁ, ଗୁରୁ ଦକ୍ଷିଣା ତ ଦେବ ଦୂର କଥା, ପ୍ରତିବାଦେ ଦିଏ ନିନ୍ଦା ଅପବାଦ ଯେତେ ନିଜ ମନ ଲକ୍ଷି, ନିନ୍ଦା ଅପବାଦ ଯେତେ ନିଜ ମନ ଲକ୍ଷି। ଧନ୍ୟବାଦ।